24 ଆଉ ଏକ ଲଘୁଚାପ 25-26 ରାଜ୍ୟରେ ପ୍ରବଳ ବର୍ଷା ଆସନ୍ତା 24ରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ ସେପଟେ ଲଗାଣ ବର୍ଷା ସତ୍ତ୍ୱେ ରାଜ୍ୟରେ 2% କମ୍ ବର୍ଷା ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ହଟିବା ପାଇଁ ପାକ୍ର ନୂଆ ପଇଁତରା ଦାଉଦ୍ କରାଚିରେ ଥିବା ନେଇ ଶେଷରେ ମାନିଲା ପାକିସ୍ତାନ ଦାଉଦ୍ ହାଫିଜ୍ ଓ ମାସୁଦ୍ ସମେତ 48 ଟେରର ସଂଗଠନ ଉପରେ ଲଗାଇଲା ପ୍ରତିବନ୍ଧକ ସୁଶାନ୍ତଙ୍କ ସତ ଜାଣିବା ପାଇଁ ଆକ୍ସନ୍ ମୋଡ୍ରେ ସିବିଆଇ 48 ଘଣ୍ଟାରେ 3 ଟିମ୍କୁ ନେଇ 3 ବଡ଼ ଖୋଲତାଡ଼ ଇଡି ସହ ଯୋଗାଯୋଗ ପରେ ଅନେକଙ୍କୁ ଜେରା ଏପଟେ ଆସିଲା ସୁଶାନ୍ତଙ୍କ ପିଏମ୍ ରିପୋର୍ଟ ଇଣ୍ଟ୍ରା ଏବଂ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ପାଇଁ କେନ୍ଦ୍ରର ଗାଇଡ୍ଲାଇନ୍ ଯାନବାହନ ଏବଂ ବ୍ୟକ୍ତିଙ୍କ ଜାସ୍ ଉପରେ କଟକଣା ନାହିଁ କୌଣସି ଅନୁମତି ଦରକାର ପଡ଼ିବ ନାହିଁ କହିଲେ କେନ୍ଦ୍ର ଗୃହ ସଚିବ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କରୋନା ପାଇଁ ଫିକା ଗଣପର୍ବ ଘରେ ରହି ଉତ୍ସବ ହେବ ସେପଟେ ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ